ଦାବି ପଡ଼ଚଣା ଦେଖିବ ଅମର ଭର୍ସେସ୍ ଅମର ଲଢ଼େଇ। ଏଥର ପୁଣି ବିଜେଡିରୁ ଟିକେଟ୍ ପାଇବେ ଅମର ଶତପଥୀ, ନା ପ୍ରାର୍ଥୀ ବଦଳାଇବେ ବିଜେଡି ସୁପ୍ରିମୋ। ବିଜେଡିରୁ ଟିକେଟ୍ ପାଇବା ନେଇ ଅମର ଶତପଥୀ କନଫିଡେଣ୍ଟ ସତ, ହେଲେ ଦଳର ତାଙ୍କ ଉପରେ କନଫିଡେନ୍ସ ଅଛି ତ? ଗତଥର ନିର୍ବାଚନରେ ଅମର ଶତପଥୀ ମାତ୍ର 1000+ ଭୋଟରେ ବାଜି ମାରିଥିଲେ, ତେଣୁ ଏତେ ଦିନର ଆଣ୍ଟି ଇନକମ୍ବାନ୍ସି ହୁଏତ ତାଙ୍କ ରାସ୍ତାରେ ବଡ଼ କଣ୍ଟା ହୋଇ ଛିଡ଼ା ହୋଇପାରେ। ବିଶେଷ କରି ତାଙ୍କ କାର୍ଯ୍ୟକାଳରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଆଖିଦୃଶିଆ ବିକାଶ କରିବାରେ ସମର୍ଥ ହୋଇନଥିବାର ଅଭିଯୋଗ ହେଉଥିବାରୁ ଏଥର ତାଙ୍କୁ ପ୍ରାର୍ଥୀ ନ କରିପାରେ ବିଜେଡି। ସେମିତି ହେଲେ ଜନ୍ମେଞ୍ଜୟ ଲେଙ୍କାଙ୍କୁ ଟିକେଟ୍ ଦେଇପାରେ ଦଳ। ବିଶେଷ କରି ଜନ୍ମେଞ୍ଜୟ ବି ସମାନ୍ତରାଳ ସଂଗଠନ କରିବା ସହ ପୂର୍ବରୁ କଂଗ୍ରେସ ଟିକେଟ୍ରେ ଭଲ ଭୋଟ୍ ନେଇଥିବାରୁ ଏଥର ତାଙ୍କୁ ପ୍ରାର୍ଥୀ କରିପାରେ ଦଳ। ବର୍ତ୍ତମାନ ପାଣି ପବନ ମାଟି ଗୋଡ଼ି ସାଙ୍ଗରେ ମୁଁ ଅଛି, ଯଦି ମୋତେ ଆଉ ଥରେ ବର୍ଚ୍ଚନାବାସୀକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ ସେ ସମ୍ପର୍କରେ ଲୋକଙ୍କର ଯାହା ମତ ତାକୁ ମୁଁ ସମ୍ମାନ ଦେବି। ସେପଟେ ବିଜେପିରୁ ଅମର ନାୟକ ପ୍ରାର୍ଥୀ ହେବା ନିଶ୍ଚିନ୍ତ, ମାତ୍ର ଅଳ୍ପ କେଇ ଖଣ୍ଡ ଭୋଟ୍ ଯୋଗୁଁ ଗତଥର ୱିନିଂ ଲାଇନ୍ କ୍ରସ୍ କରିପାରିନଥିବା ଅମର ଏଥର କିନ୍ତୁ ଫୁଲ୍ ଦମ୍ରେ ପ୍ରସ୍ତୁତି କରିଛନ୍ତି। ଜନସମ୍ପର୍କ ଅଭିଯାନରେ ପାଖାପାଖି 45,000+ ଅଧିକ ଘର ବୁଲି ସାରିଲେଣି ଅମର। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନାଗୁଡ଼ିକ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେନେଇ ମଧ୍ୟ ଫୁଲ୍ ଦମ୍ରେ ଲାଗିଛନ୍ତି ଅମର। ଲଗାତାର ଭାବେ ଅମର ଶତପଥୀଙ୍କ ସମୟରେ ହୋଇଥିବା ଦୁର୍ନୀତି ବିରୋଧରେ ସଂଗ୍ରାମ ମଧ୍ୟ ଅମର ଜାରି ରଖିଛନ୍ତି, ତେଣୁ ଏଥର ସେ ବିଜୟୀ ହେବା ନେଇ ଆଶାବାଦୀ। 30 ବର୍ଷର ବିଧାୟକ, 23 ବର୍ଷର ସରକାର ବଡ଼ଚଣାରେ ବଦଳିବା ଦରକାର। ଏ ବିତର୍କକୁ ଘରେ ଘରେ ପହଞ୍ଚାଇବା ପାଇଁ ଆମେ ବିଭିନ୍ନ କ୍ଷେତ୍ରର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟ ଅନୀତିକୁ ପୁରା ଘରେ ଲୋକଙ୍କ ପାଖରେ ପହଞ୍ଚି ବୁଝାଉଛୁ, ଏବଂ ମୋର ପୁରା ବିଶ୍ୱାସ ଅଛି ଗଲାଥରର ଯେଉଁ ପରିବର୍ତ୍ତନର ଦ୍ୱାରଦେଶରେ ଆମେ ପହଞ୍ଚିଥିଲୁ, ସଫଳତାର ଦ୍ୱାରଦେଶରେ ପହଞ୍ଚିଥିଲୁ, ଏଥର ନିଶ୍ଚିତ ସଫଳ ହେବୁ, ଏଭଳିଆ ଏକ ବାତାବରଣ ବଡ଼ଚଣାରେ ଅଛି। କଂଗ୍ରେସରୁ ଏଥର ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରଙ୍କ ପୁଅ ରାଜ ନାରାୟଣ ମହାପାତ୍ର। ରାଜ ନାରାୟଣ 2014 ସ୍ୱାଧୀନ ଭାବେ ଛିଡ଼ା ହୋଇ 5,000+ ଅଧିକ ଭୋଟ ପାଇଥିଲେ, ସେବେଠୁ ସେ ମଧ୍ୟ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ। ବିଶେଷ କରି ବାପାଙ୍କ ପ୍ରତି ଥିବା ଲୋକଙ୍କ ଆସ୍ଥା ଏଥର ତାଙ୍କୁ ମିଳିବା ନେଇ ବି ସେ ଆଶାବାଦୀ। ସେହିପରି ଅନ୍ୟ ଆଶାୟୀଙ୍କ ମଧ୍ୟରେ ଅଜୟ ସାମଲ ମଧ୍ୟ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆକ୍ଟିଭ ଥିବା କୁହାଯାଉଛି, ସେ ମଧ୍ୟ ସଂଗଠନ କରୁଥିବା ଦେଖିବାକୁ ମିଳୁଛି। ନିଶ୍ଚିତ ଯଦି ମୋତେ ପ୍ଲାଟଫର୍ମ ମିଳିବ ମୁଁ ନିଶ୍ଚିତ ଭାବରେ ବଡ଼ଚଣାବାସୀଙ୍କ ପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି, ବଡ଼ଚଣାବାସୀଙ୍କ ସହିତ ଅଛି। କର୍ମୀମାନଙ୍କର ସାମର୍ଥ୍ୟ ଏବଂ କର୍ମୀମାନଙ୍କର ମାନସିକତା ଯଦି ଆପଣ ଦେଖିବେ ସେମାନେ ବେଶ ସକ୍ରିୟ ଅଛନ୍ତି। ମୋଟାମୋଟି ବଡ଼ଚଣାରେ ଏବେ ବିଜେଡି ବିଜେପି ମୁହାଁମୁହିଁ, ତେଣୁ ଏଥର ନିର୍ବାଚନରେ ଗତ ନିର୍ବାଚନ ଭଳି ବିଜେଡି ବିଜେପି ମଧ୍ୟରେ ହିଁ ମୁଖ୍ୟତଃ ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ଆଶା କରାଯାଉଛି। ବଡ଼ଚଣାରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ପବିତ୍ର ସାମଲ ଓ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।